କଙ୍କଡ଼ା କେତେ ଗୋଟେ ବଡ଼ କଙ୍କଡ଼ା ଚପଲ ଚପଲ ପକା ଧରିବାର ଭଲ ଆଇଡ଼ିଆ ତୋର ଅଛି ରଖିତା ଏଇଟା ବୋଲା ମାଛ ଆସିଥିବେ ନା ହଁ ଅଛନ୍ତି ଅଛନ୍ତି ନା ପାଣି ରାତିର ହେଇଛି ଆଉ ଉପରୁ ଉଠାନ୍ତୁ ମାଛ ବେ ଭାଇରେ କେତେ ମାଛ ରେ ମାଛ ନିଆ ଉପରୁ ନିଆ ଲାଇଟ୍ଟା ଆଣିପାରିଲେନି ହାବ ଅଛନ୍ତି ନା ସାପ ନା ଗୋଟେ କଙ୍କଡ଼ା ନା କଣ କାଇଁ ଚିତ୍ତ ଉପରୁ ନେଇଯିବ ତଳେ ଝାଡ଼େ ନା ବାଲ୍ଟି ନା ଯେ ଖୋଲି ତଳେ ଝାଡ଼ି ଉପରେ ତ ଆହୁରି ଭଲ ଖାଲରେ ବସିଥିଲେ ନଜା ଆହୁରି ବଢ଼ିଆ ମାଛ ସେ ଆଉ ଗୋଟେ ନଞ୍ଜା ବସେଇଥିଲି ସେ ଖାଲର ମାଛ କାଲି ଦେଖିବା ଆଉ ସାପ ଥିବ ଭୟ ଲାଗୁଛି ବଡ଼ ବଡ଼ ଚିଙ୍ଗୁଡ଼ି ବଡ଼ ବଡ଼ ଅଛି ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି କ'ଣ କଣ୍ଟିଆ ସିଙ୍ଗି କଣ୍ଟିଆ ଆଗେ ସବୁ ଢାଳି ଦେଉନି ମାଛ ଡେଇଁ ପଳେଇ ଡେଇଁଯିବେ ନା ଧୀରେ ଧୀରେ ଡେଇଁଯିବେ ଧରି ଏବେ ଚିଙ୍ଗୁଡ଼ି ଗୁଡ଼ାକ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଏଇଟା ଗୋଟେ କି ମାଛରେ କୁଆଡ଼େ ଗଲା ବାପରେ ଏ ବାଲ୍ଟିରେ ବି ଡେଇଁ ଯାଉଛନ୍ତି ଅଳ୍ପ ଅଳ୍ପ ଗାଡ଼ି করে ଦା ବଡ଼ ବାଲ୍ଟିଟା ଆଣିଥିଲେ ଦେଇଥିଲେ ବଡ଼ ସାଇଜ୍ ଏଇ ଗୋଟେ ନଞ୍ଜାଟା ଖରାପ ହେଲା କି ମାଛରେ ଆସ୍ ଜାଣିପାରିଲୁନି ଆଉ ଗୋଟେ ନଞ୍ଜା ଆଣିଥିଲେ ମିନିମମ୍ ମାଛ 3 କିଲୋ କି 4 କିଲୋ ମାଛ ହେଇଯାଇଛି ଡେଉଁଛି ଯେ ଡେଉଁଛୁ କୁଆଡ଼ୁ ଏଗୁଡ଼ା ନା ଏ ଯେଉଁ ନାଞ୍ଜି ନା ଏଟାରେ ଫୋଡ଼େଇ ଦେଉଛନ୍ତି ପୁରା କଣ୍ଟା ଗୁଡ଼ା ବଡ଼ ବଡ଼ ଧୀରେ ଧୀରେ ବାସ୍ ପୁରେଇ ସାର୍ ଡେଉଁଛନ୍ତି କ'ଣ ଏତେ ଜୋର ରାତି ବୋଲି ମତେ ଲାଗୁଛି ଏଇ ଯେଉଁ ଟ୍ରସ୍ ନା ଏ ଫ୍ଲାସ୍ ଲାଇଟ୍ର ଏ ରାତି ବୋଲି ଡେଉଁଛନ୍ତି କି କ'ଣ କେଉଁଠି ସାପ ଥିବ ଆସି ଡେଇଁ କରିବ ଆଉ ଅଛି କି ହଁ ନା ତଥାପି ଦେଖୁନି କେତେ ଗୁଡ଼ାଏ ମାଛ 1.5 କେଜି ଉପରେ ହେଇପାରେ ହଁ କିଲୋ 1.5 କିଲୋ ଉପରେ କଙ୍କଡ଼ା କେତେ ଗୋଟେ ବଡ଼ କଙ୍କଡ଼ା ଚପଲ ପକା ଧରିବାର ଭଲ ଆଇଡ଼ିଆ ତୋର ଅଛି ରଖିତା ବାପରେ କଙ୍କଡ଼ା ଗୋଟିକା ପରିବା ନା ଭାଙ୍ଗିଦେବି ହଁ ଚାଲିଯିବ ଭାଙ୍ଗିଦେବି ଦେଖନ୍ତୁ ଆଉ ଅଛି ହେଇଗଲା ହେଇଗଲା
ନଞ୍ଜାରେ ଥୁଆ ଯିବ।